ଏବେ ସବୁ କଥାରେ ଟଣା ଅଟରା, ସବୁବେଳେ ଲାଗିଛି ଖବରର ଧାଡ଼ି। ତା ଭିତରେ ଭଲ ଓ ଜରୁରୀ ଖବର ବି ଅଛି, ଆଉ ବି ଅଛି ମିଛ ଚର୍ଚ୍ଚା, ସେ ଭିତରକୁ ଯିବା ନାହିଁ। ସତ ଓ ଯାହା ଯେମିତି ସେମିତି ଖବର ଆମର ଆଞ୍ଚଳିକ ସମ୍ବାଦର ସକାଳର ଖବର। ନମସ୍କାର, ଖବର ସହ ମୁଁ ଜ୍ୟୋତିସ୍ମିତା। ମୁଇଁ ନାଇଁ ଆମେ ହେଉ, ବଲାଙ୍ଗୀରର ବିକାଶ କାହାରି ଜଣଙ୍କର କାମ ନୁହେଁ, ବରଂ ସମସ୍ତେ ମିଶି ଆମର ବଲାଙ୍ଗୀରର ବିକାଶ କର୍ମା। ଆପଣମାନଙ୍କ ମତାମତ ସହଯୋଗ ହିଁ ବଲାଙ୍ଗୀରର ବିକାଶଧାରାରେ ଆଗେଇ ନେବ, ଏହା ହିଁ ଆଜିର ସଂକଳ୍ପ ହେଉ ବୋଲି ଆହ୍ୱାନ ଦେଇଛନ୍ତି ବଲାଙ୍ଗୀରର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓ। ଏକ ସଂକଳ୍ପ ପତ୍ର ଜାରି କରି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓ ବଲାଙ୍ଗୀରର ବିକାଶ ପାଇଁ ଆଗରୁ ନିଆଯାଇଥିବା ମତାମତ ଆଧାରରେ ଏହି ସଂକଳ୍ପ ପତ୍ର ପ୍ରସ୍ତୁତ ହୋଇଥିବାରୁ ଏହାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରିବାକୁ ସମସ୍ତଙ୍କୁ ଏକ ହୋଇ କାମ କରିବାକୁ ଆହ୍ୱାନ ଦେଇଥିଲେ କଳିକେଶ। ବଲାଙ୍ଗୀର ରେନ୍ବୋ ମ୍ୟାରେଜ୍ ପ୍ୟାଲେସ୍ଠାରେ ଅନୁଷ୍ଠିତ ସଂକଳ୍ପ ସମାବେଶରେ କଳିକେଶ ବଲାଙ୍ଗୀରର ସମୃଦ୍ଧ ଐତିହ୍ୟ ଓ ଅତୀତର ଆହ୍ୱାନ ଦେଇ ନୂତନ ଭାବରେ ଏକ ଅପରାଧମୁକ୍ତ ବଲାଙ୍ଗୀର ପାଇଁ ଆହ୍ୱାନ ଦେଇ କୋଶଲୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସ୍ଥାନ ଦେବାକୁ ସଂଘର୍ଷ ସହ କୋଶଲୀ ସଂସ୍କୃତି କେନ୍ଦ୍ରର ସ୍ଥାପନ, MRI ବ୍ୟବସ୍ଥା, ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଆଦର୍ଶ ସହର ବଲାଙ୍ଗୀର ଗଠନ ପାଇଁ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଭିତ୍ତିଭୂମିର ଉନ୍ନତି ସହ ଦକ୍ଷତା ବିକାଶ ଓ ରୋଜଗାର ପାଇଁ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପାଇଁ ଉଦ୍ୟମ, ଉନ୍ନତିମୂଳକ ବିଭିନ୍ନ କାର୍ଯ୍ୟର ଅଗ୍ରଗତି ଓ ଆହୁରି ଅନେକ ଦିନ ଯାହା ବଲାଙ୍ଗୀରର ବିକାଶର ମାଇଲଖୁଣ୍ଟ ହୋଇପାରିବ ସେ ଦିଗରେ ତାଙ୍କର ଉଦ୍ୟମ ଓ ସଂଘର୍ଷ ପାଇଁ କିପରି ଲୋକଙ୍କ ସହଭାଗିତା ବଢ଼ିବ ସେ ସମ୍ପର୍କରେ ସେ ସମସ୍ତଙ୍କୁ ସୂଚିତ କରିବା ସହ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବଲାଙ୍ଗୀର ସହ ଅଛୁ ଓ ରହିବୁ ବୋଲି କହିଥିଲେ। ବିକାଶ କେବଳ ରାସ୍ତାଘାଟ କୋଠାବାଡ଼ି ନୁହେଁ, ବରଂ ଅଞ୍ଚଳର ମାନବ ସମ୍ବଳର ବିକାଶ କରାଇଦେବା, ବଲାଙ୍ଗୀରର ସମୃଦ୍ଧି ପାଇଁ ସବୁ ବର୍ଗର ଲୋକଙ୍କ ସହଯୋଗ କାମନା କରି ବିଭିନ୍ନ ସମାଜ ବର୍ଗ ଗୋଷ୍ଠୀଙ୍କ ଉପସ୍ଥିତିରେ ସଂକଳ୍ପ 2024କୁ ଲୋକଙ୍କ ପାଇଁ ଉତ୍ସର୍ଗ କରିଥିଲେ। ପ୍ରାରମ୍ଭରେ ବିଜୁ ଜନତା ଦଳ ଯୁବ ଶାଖା ଜିଲ୍ଲା ସଭାପତି ରାଜେନ୍ଦ୍ର କୁମାର ହୋତା ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଟିତିଲାଗଡ଼ ମଧ୍ୟରେ 2000 କୋଟି ଟଙ୍କାର ପ୍ରୋଜେକ୍ଟଟା ଆସିବାକୁ ଥିଲା, ସାହାରାର ପ୍ୟାରେଣ୍ଟ କମ୍ପାନୀରେ କିଛି ପ୍ରୋବ୍ଲେମ ହେଲା, ସେମାନେ କରିପାରିଲେ। ଆମ ପାଖରେ ଖଣି ନାହିଁ, କିନ୍ତୁ ଆମ ପାଖରେ ଜମିନ ଜାଗା ଅଛି। ଆମ ପାଖରେ ଏବେ ଲୋଡ଼ ସୁପ୍ତେଲ ଦ୍ୱାରା ପାଣିର ସୁବିଧା ଅଛି। ଆଗାମୀ ଦିନରେ ବଲାଙ୍ଗୀରରେ ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ ବନେଇବା ଲାଗି ଆମର ପ୍ଲାନ୍ ଅଛି, ଫାର୍ମା ବେସ୍ଡ ଇଣ୍ଡଷ୍ଟ୍ରିଆଲ ପାର୍କ ବନେଇବା ଲାଗି ପ୍ଲାନ୍ ଅଛି। 4 କମ୍ପାନୀ ସାଙ୍ଗରେ ମୁଁ କଥା ହେଇଛି ଭାଇଜାଗ ହାଇଦ୍ରାବାଦରେ, ସେମାନେ ମଧ୍ୟ ତା ସହମତି ଦେଇଛନ୍ତି। ତା ସାଙ୍ଗେ ସାଙ୍ଗେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍କୁ କେତେଗୁଡ଼ି ଇଣ୍ଟିଗ୍ରେଟ୍ କରିବା, ଷ୍ଟାର୍ଟଅପ୍ସକୁ କେତେଗୁଡ଼ି ଇନକ୍ୟୁବେଟ୍ କରିବା, ଆଉ ଯେଉଁମାନେ ଅନ୍ତପ୍ରନର୍ସ ଅଛନ୍ତି ଆଜିର ଦିନରେ ବଲାଙ୍ଗୀରରେ, ଯେଉଁ ବ୍ୟବସାୟୀ କମିଟି ଅଛି, ଯେଉଁ କମ୍ୟୁନିଟି ଅଛି, ଯେଉଁ ଚେମ୍ବର୍ସ ଅଫ୍ କମର୍ସ ଅଛନ୍ତି, ତାଙ୍କୁ ଗୋଟେ ହାସଲ୍ ଫ୍ରି, କ୍ରାଇମ୍ ଫ୍ରି ଆଉ ଶାନ୍ତିର ଇନ୍ଭାଇରମେଣ୍ଟ କେନ୍ତା କରି ଆଣିବା, ଯାହାଦ୍ୱାରା ତାଙ୍କ ବ୍ୟବସାୟୀ ସେମାନେ ଶାନ୍ତିରେ କରିପାରିବେ, ସେଇଟା କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ। ଆପଣମାନେ ପରିବାରଟା ବିଭିନ୍ନ ଅନୁଷ୍ଠାନକୁ ଜାଗା ଦାନ କରିକରି ନିଜର ପଇସାରୁ ଅନୁଷ୍ଠାନମାନଙ୍କୁ ବନେଇକରି ନିଜର ସମୟ ପରିଶ୍ରମ ଦେଇକରି ଅନୁଷ୍ଠାନମାନଙ୍କୁ ସୁଦୃଢ଼ କରିବା ଲାଗି ସବୁବେଳେ ଆପଣଙ୍କ ସାଙ୍ଗରେ ଠିଆ ହେଇଛୁ। ଆମ ପରିବାର ଭିତରେ କୌଣସି ଠିକାଦାର ବଲାଙ୍ଗୀରେ ଟିକା କରିବ ନାହିଁ, କୌଣସି ଲୋକ ସରକାରୀ ଜାଗାକୁ ଆବରି କରି ଘର ବନେଇବ ନାହିଁ, ତା ମନ୍ଦିର ସ୍କୁଲ ଜାଗାକୁ ଆବରି କରି ତା ବ୍ୟବସାୟ କରିବ ନାହିଁ। ତା ଜାଗାରେ ଆମେ କେମିତି ଆପଣମାନଙ୍କୁ ଆମର ଜାଗା, ଆମର ତନ ମନ ଧନ ଦେଇକରି ଏ ଅଞ୍ଚଳ ବିକାଶ କରିବା, ତା ପାଇଁ ସବୁବେଳେ ଆପଣମାନେ ଚେଷ୍ଟା କରିବା। ବଲାଙ୍ଗୀରରେ ପ୍ରତ୍ୟେକ ସମାଜର ଯାହା ଦାବି ଆସିଛି, ବହୁତ ଲମ୍ବା ଲିଷ୍ଟ ଅଛି ମୋର ପାଖରେ, କେତେ ସମାଜ ମାନଙ୍କୁ ମେହର ସମାଜ ଅଛି, ତାଙ୍କର ବିଲ୍ଡିଂ ବନେଇବା ଅଛି, ସାହୁ ସମାଜ ଅଛି, ଜାଗା ଅଛି, ବିଲ୍ଡିଂ ଆରମ୍ଭ କରିବା ଅଛି, ଅଗରିଆ ସମାଜ ଅଛି, ତାଙ୍କ ପାଇଁ ଜାଗା ତଥା ବିଲ୍ଡିଂର ସୁବିଧା କରିବା ଅଛି, ଆମ ଦଲିତ ଭାଇମାନେ ଗୋଟେ ଆମ୍ବେଦକର ଭବନର ଦାବି କରି ଆସିଛନ୍ତି। ଟିଟିଲାଗଡ଼ କଣ୍ଟାବାଞ୍ଜି ଓ ଆଗଲପୁରଠାରେ ବିଜେପିର ପରିବର୍ତ୍ତନ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆହ୍ୱାନ,
ରାଜ୍ୟର ଅହଙ୍କାରୀ ନବୀନ ସରକାରକୁ ବଦଳେଇ ବିଜେପି ସରକାର ଆଣିବା ପାଇଁ ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟିଟିଲାଗଡ଼ କଣ୍ଟାବାଞ୍ଜି ଓ ଲୋଇସିଂହା ନିର୍ବାଚନ ମଣ୍ଡଳୀର ଆଗଲପୁର ମିନି ଷ୍ଟାଡିୟମ୍ଠାରେ ବିଜେପି ପକ୍ଷରୁ ପରିବର୍ତ୍ତନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଯଦି ନିଜ ଅଞ୍ଚଳକୁ ବିକାଶ କରିବାକୁ ହେଲେ ଡବଲ ଇଞ୍ଜିନ୍ ସରକାର କରିବାକୁ ପଡ଼ିବ ବୋଲି ଉପସ୍ଥିତ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ସମସ୍ତ ସଭାରେ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ସଙ୍ଗୀତା କୁମାରୀ ସିଂହଦେଓ, ଟିଟିଲାଗଡ଼ରେ ନବୀନ ଜୈନ, କଣ୍ଟାବାଞ୍ଜିରେ ଲକ୍ଷ୍ମଣ ବାଗ, ଲୋଇସିଂହା ବିଧାନସଭା ପ୍ରାର୍ଥୀ ଡକ୍ଟର ମୁକେଶ ମାହାଲିଙ୍କ ସମେତ ଜୋନ୍ସ୍ତରୀୟ ସଭାପତିମାନେ ଉପସ୍ଥିତ ଥିଲେ। ହଜରତ ହଜରତ ଲୋକଙ୍କ ସମାବେଶରେ ବିଜେପି ନେତୃବୃନ୍ଦ ଉଦ୍ବୋଧନ ଦେଇଥିଲେ। ତେବେ କେମିତି ଲାଗିଲା ଆମ ସକାଳର ଖବର? ମତାମତ ନିଶ୍ଚୟ ଦେବେ। ଯଦି ଆପଣମାନଙ୍କୁ ଛୁଇଁ ପାରୁଛି ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଏଥର ଆମ ସକାଳର ଖବର ପହଞ୍ଚିଯିବ ଆପଣମାନଙ୍କ ପାଖରେ।